ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଫେସବୁକ୍ ଚ୍ୟାନେଲ୍ ଲାଇଭ୍କି। ସବୁଠୁ ନିଆରା କଥା ହେଉଛି, ମୁଁ ବିଗତ ଦିନରେ ମଧ୍ୟ ଭିଡ଼ିଓ ତିଆରି କରିଥିଲି। ଆଜିକାର ପରିସ୍ଥିତି ଏବଂ ଆଜିକାର ଯେଉଁ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ମୋତେ ବାଧ୍ୟ କରିଛି ଆପଣଙ୍କ ସାମ୍ନାକୁ ଆସିବା ପାଇଁ। ଯେଉଁ ଦଳିତ ଅସହାୟମାନଙ୍କର ଚିତ୍କାର, ବିକଟାଳ ଚିତ୍କାର ମୋ ହୃଦୟକୁ ଭାଙ୍ଗି ଦେଇଛି, ମୋ ହୃଦୟକୁ ଗଭୀର ମାତ୍ରାରେ ଆଘାତ ଦେଇଛି ଏବଂ ସେମାନଙ୍କର ସ୍ୱରକୁ ନେଇ ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଜ୍ଞା, ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ସାମାଜିକ ଗଣମାଧ୍ୟମରେ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି, ତତ୍କାଳୀନ ସମୟର ରାଜନୈତିକ ପରିସ୍ଥିତି ଏବଂ ତତ୍କାଳୀନ ସମୟର କରୋନା ସମୟରେ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ, ସେ ବ୍ୟବସ୍ଥାକୁ ନେଇ ଅନେକ ସମାଲୋଚନା ଚାଲିଛି। ସମାଲୋଚନା ଚାଲିବା ଭୁଲ ନୁହେଁ, ଠିକ୍। କାହିଁକି ଠିକ୍ ନା, ଆପଣମାନେ ଦେଖିଥିବେ, ଖବରକାଗଜର ଅପଡେଟ୍ସର ହଉ କିମ୍ବା ସାମାଜିକ ଗଣମାଧ୍ୟମର ଯେଉଁ ବିତର୍କରୁ ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଯେଉଁ ସରକାର କହୁଛନ୍ତି, ଗଞ୍ଜାମ ଜିଲ୍ଲାରେ ବହୁଳ ମାତ୍ରାରେ ଟ୍ରିଟମେଣ୍ଟ, ଟ୍ରେସିଂ ଏଇ ବହୁତ ଆଡ଼ଭାନ୍ସ ହେଇଛି, ଠିକ୍ ଭାବରେ ଚିକିତ୍ସା ଚାଲିଛି, ଜଣାପଡ଼ୁଛି କିଭଳି ଭାବରେ ଚିକିତ୍ସା ହେଇଛି। ଏମ୍କେସିଜି ମେଡ଼ିକାଲ କଲେଜରେ ଯେଉଁଭଳି ଭାବରେ ଅକ୍ସିଜେନର ଅଭାବର ସୂଚନା ମିଳୁଛି ଆମକୁ, ଏମ୍କେସିଜି ମେଡ଼ିକାଲ କଲେଜ ଯେଉଁଠିକି ବହୁଳ ମାତ୍ରାରେ ରୋଗୀ ଯାଆନ୍ତି, ଯେଉଁଠିକି ସେଇଭଳି ଗୋଟେ ମେଡ଼ିକାଲ କଲେଜରେ ଅକ୍ସିଜେନର ଅଭାବ ପରିଲକ୍ଷିତ ହେଇଛି ଆଉ ଅକ୍ସିଜେନର ଅଭାବରୁ ବହୁ ରୋଗୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଯାହାକି ରୋଗୀ ମୃତ୍ୟୁବରଣ କରୁଥିବା ଲୋକଙ୍କର ସମ୍ପର୍କୀୟଙ୍କର ସୂଚନା ମିଳୁଛି। ବହୁ ସୁସ୍ଥ ରୋଗୀ ମଧ୍ୟ ଅସୁସ୍ଥ ହୋଇପଡ଼ୁଛନ୍ତି। ଏମିତି ମେଡ଼ିସିନ ଦିଆଯାଉଛି, ଚିକିତ୍ସା ଅଭାବରୁ ସୁସ୍ଥ ରୋଗୀ, ସୁସ୍ଥ ଲୋକ ମଧ୍ୟ ଅସୁସ୍ଥ ହୋଇପଡ଼ୁଛନ୍ତି ଏବଂ ଏମିତିକି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତ ଏଭଳି ଅବ୍ୟବସ୍ଥା ଭିତରେ ତତ୍କାଳୀନ ପରିସ୍ଥିତିରେ ଆମେ ଗତି କରୁଛେ। କେବଳ ଗଞ୍ଜାମ ଜିଲ୍ଲା କଥା କହିଲେ ହେବନି। ତମାମ ଚିତ୍ର ଯେଉଁ ଆସୁଛି, କେବଳ ସାରା ଓଡ଼ିଶାକୁ ବୁଝାଉଛି। ଗଞ୍ଜାମ ଜିଲ୍ଲା କେବଳ କୁହାଯାଉନି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେଇ ସମାନ ଅଭାବ ସୃଷ୍ଟି ହେଉଛି। ଖୋର୍ଦ୍ଧା କୁହନ୍ତୁ, ଗଞ୍ଜାମ କୁହନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ, each and every district, ସବୁ ଡିଷ୍ଟ୍ରିକ୍ଟରେ ଏଇଭଳି କରୋନାକୁ ନେଇକି ଏଇଭଳି ଅନେକ ବିଭ୍ରାନ୍ତକାରୀ ଅସୁବିଧା ସବୁ ସୃଷ୍ଟି ହେଉଛି, ଯେଉଁଟାକି ଦଳିତ ଲୋକମାନେ, ସାଧାରଣ ବର୍ଗର ଲୋକମାନେ ଏଇ ଅସୁବିଧାକୁ ଫେସ୍ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ସରକାର ଯଦି ବ୍ୟବସ୍ଥା କରୁଛନ୍ତି, ସରକାର ଯଦି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଟ୍ରିଟମେଣ୍ଟଠୁ ଆରମ୍ଭ କରି, ଟେଷ୍ଟିଂଠୁ ଆରମ୍ଭ କରି, ଟ୍ରେସିଂଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତାହେଲେ ନିମ୍ନମାନର ଔଷଧ ଆସୁଛି କେଉଁଠୁ? ସରକାର ଯେଉଁ ପାରାସିଟାମଲ ଦେଉଛନ୍ତି, ଟାବଲେଟ୍ ଦେଉଛନ୍ତି ଏବଂ ଯାହା ବି କିଛି ଔଷଧ ଦେଉଛନ୍ତି, ଜଣାପଡ଼ିଛି ଯେ ସେ ଔଷଧରେ ରୋଗ ଜମାରୁ ବି ସମ୍ପୂର୍ଣ୍ଣ ରୂପରେ ଭଲ ହେଉନି। ନିମ୍ନମାନର ଔଷଧକୁ ଖାଇ ରୋଗୀର ରୋଗ ବଢ଼ିବାକୁ ଆରମ୍ଭ କରୁଛି। କୌଣସି ପ୍ରକାରରେ ବି ରୋଗ ପ୍ରଶମିତ ହେଉନି ଓ ପ୍ରଶମିତ ହେବା ପରିବର୍ତ୍ତେ ରୋଗ ବଢ଼ିବାରେ ଲାଗିଛି। ତ ସରକାରଙ୍କର ଏଭଳି ବ୍ୟବସ୍ଥା କେବଳ ଆଜିକାର ଜନସମାଜ ସହ୍ୟ କରିପାରୁନି। ଏଭଳି କରୁଣ ଚିତ୍ର ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ସବୁଠି। ତ ମୋର କହିବାର କଥା, ଏବେ ଯେଉଁଭଳି ଭାବରେ ବିଜେପି ଆମର ଯେଉଁଭଳି ଭାବରେ ସୂଚନା ମିଳୁଛି, ଚିକିତ୍ସା ପାଇଁ ଯୋଗାଇ ଦିଆଯାଇଥିବା ପାରାସିଟାମଲ ଓ ଆଜିଥ୍ରୋମାଇସିନ୍ ଟାବଲେଟ୍ ଓ ପିପିଇ କିଟ୍ ନିମ୍ନମାନର ହେଉଥିବା କାରଣରୁ ରୋଗୀମାନେ ପ୍ରକୃତ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଏ ସୂଚନା ମିଳିଛି ରାଜ୍ୟ ବିଜେପି ସଭାପତି ଭୃଗୁ ବକ୍ସି ପାତ୍ର। ଭୃଗୁ ବକ୍ସି ପାତ୍ର ଯିଏ ଥିଲେ କି ରାଜ୍ୟ ବିଜେପି ସଭାପତି, ପ୍ରଶ୍ନ କରିଛନ୍ତି ଯେ ଆଜିକା ଡେଟ୍ରେ କରୋନା, ବୈଶ୍ୱିକ କରୋନା ମହାମାରୀ ସମୟରେ ଯେତେବେଳେ ଏତେ ଲୋକ ପଜିଟିଭ, ସରକାର କହୁଛନ୍ତି ଦିନକୁ 20,000 ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ସେମାନଙ୍କର ଚିକିତ୍ସା ହେଉଛନ୍ତି, କେଉଁଠି ଚିକିତ୍ସା ହେଉଛି? ଗୋଟେ ମେଡ଼ିକାଲରେ ଅକ୍ସିଜେନ ସିଲିଣ୍ଡର ନାହିଁ। ଗୋଟେ ଅକ୍ସିଜେନ ସିଲିଣ୍ଡରର ଦାମ ହେଉଛି 10,000 ଟଙ୍କା, କିନ୍ତୁ ଅକ୍ସିଜେନ ସିଲିଣ୍ଡରକୁ ପୁରାପୁରି ଭାବରେ ଯୋଗାଇ ଦିଆଯାଉନି, ଯାହାଫଳରେ କି ଅକ୍ସିଜେନ ଅଭାବରେ ଅନେକ ରୋଗୀ ମୃତ୍ୟୁବରଣ କଲେଣି। ଏଇଥିରେ ପୁଣି କୁହାଯାଉଛି ଯେ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଉଛୁ। କିଛି ନାହିଁ, ଇଏ କେବଳ ଏକ कहावत है। ସରକାରଙ୍କର ଇଏ ହେଉଛି ଗୋଟେ ମନଗଢ଼ା କାହାଣୀ। ଯଦି ଆ ବିଷୟରେ ତୁମେ ପ୍ରଶ୍ନ କରିବ, ତାହେଲେ ସରକାରଙ୍କର ଲୋକ କହିବେ ଯେ ଏଠି କୌଣସି କରୋନା ସମୟରେ ମାନେ ରାଜନୀତି କରୁଛନ୍ତି। ରାଜନୀତି କେହି କରୁନାହାନ୍ତି ଆଜ୍ଞା। ଜନତା କେବେ ବି ରାଜନୀତି କରୁନାହାନ୍ତି, ରାଜନୀତି ଆପଣମାନେ କରୁଛନ୍ତି। ଯେଉଁଭଳି ଭାବରେ ଯଦି ଆପଣ ଠିକ୍ ଭାବରେ ମେଡ଼ିସିନ ପାଇଁ ଅର୍ଥ ଯୋଗାଉଛନ୍ତି, ଅର୍ଥ ଦେଉଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି, ତାହେଲେ ଅର୍ଥ ଯାଉଛି କୁଆଡ଼େ? ଆପଣ କହୁଛନ୍ତି ଯେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଉଛୁ, ଆମେ କରୋନା ରୋଗୀକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛୁ। ଯଦି ଆପଣ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛନ୍ତି, ଯଦି ଆପଣ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସମସ୍ତ ପ୍ରକାର ମେଡ଼ିସିନ ଯୋଗାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ସେଇ ଅର୍ଥ, ସେ ମେଡ଼ିସିନ ଯାଉଛି କୁଆଡ଼େ? କେଉଁ ନିଶ୍ଚିତ ଭାବରେ ଜଣାପଡ଼ୁଛି, କୌଣସି ନା କୌଣସି ଗଳା ବାଟ ଦେଇ ସରକାରଙ୍କର ବ୍ୟବସ୍ଥା ଉଜୁଡ଼ିବାରେ ବସୁଛି। ତ ବ୍ୟବସ୍ଥା ଉପରେ କାହିଁକି ଅଙ୍କୁଶ ଲଗାଯାଉନି? କେବଳ ବ୍ୟବସ୍ଥା କରିଦେଲେ ହେବନି, ବ୍ୟବସ୍ଥାକୁ ନିରୀକ୍ଷଣ କରିବା ପାଇଁ ମଧ୍ୟ ସରକାର ତତ୍ପର ରହିବାକୁ ପଡ଼ିବ। ତା ନହେଲେ ଏଭଳି ଅନେକ ରୋଗୀ ମରିବେ, ମୃତ୍ୟୁବରଣ କରିବେ ଏବଂ ଅନେକ ରୋଗୀ, ସୁସ୍ଥ ବ୍ୟକ୍ତି ମଧ୍ୟ ଅସୁସ୍ଥ ହେବେ। ଆଜିକା ତତ୍କାଳୀନ ସମୟରେ ଯେଉଁଭଳି ଭାବରେ ଡାକ୍ତରମାନେ ଚିକିତ୍ସା କରୁନାହାନ୍ତି, ରୋଗୀମାନଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦିଆଯାଉଛି। କରୋନା କରୋନା କହିକି ସାଧାରଣ ଜନତାଠୁ ଆରମ୍ଭ କରି କରୋନା ରୋଗୀ ସମସ୍ତେ ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ପାଉଛନ୍ତି। ଇଏ ଦୃଶ୍ୟ ବହୁତ ଭାବରେ ଦୁଃଖଦ ଦୃଶ୍ୟ। ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ ଏ ଦୃଶ୍ୟ ଦେଖିବା ପରେ। ତେଣୁକରି ମାନ୍ୟବର ସରକାରଙ୍କ ପାଖରେ, ସରକାର ତ ଏତେ ସବୁ କରୁଛନ୍ତି, ଠିକ୍ ଭାବରେ ନିର୍ଣ୍ଣୟ ନିଅନ୍ତୁ। ଏବଂ ଏଭଳି ଯଦି ନିର୍ଣ୍ଣୟ ଆଗକୁ ନିଆଯାଏ, ଏଭଳି ଯଦି ଚାଲେ, ତାହେଲେ ବହୁଳ ମାତ୍ରାରେ ଜନ ଅସନ୍ତୋଷ ଦେଖାଯିବ। ବହୁଳ ମାତ୍ରାରେ ବିନା ବିନା ରୋଗରେ ଅନେକ ଲୋକ ମୃତ୍ୟୁବରଣ କରିବେ। ସେ ଅକ୍ସିଜେନ ଅଭାବରୁ ହଉ କିମ୍ବା ନିମ୍ନମାନର ମେଡ଼ିସିନ ଖାଇ ହଉ, ଏମିତି ଅନେକ ବିପର୍ଯ୍ୟୟ ଆଗକୁ ବଢ଼ି ଚାଲିବ। ତେଣୁକରି ତତ୍କାଳୀନ ସମୟରେ ସରକାର ବ୍ୟବସ୍ଥା ଠାରୁ ଅଧିକ ଗୁରୁତ୍ୱ ଦେବା ଦରକାର, ବ୍ୟବସ୍ଥା ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ। ଯେଉଁ ଡକ୍ଟରମାନେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ନିଜର ଦାୟିତ୍ୱ ଠିକ୍ ଭାବରେ ପରିଚାଳନା କରୁଛନ୍ତି କି ନାହିଁ, ଏହି ଉପରେ ଅଧିକ ପ୍ରାଧାନ୍ୟ ଦେବା ଦରକାର। ନିଜର ସ୍ୱାର୍ଥକୁ ଅଧିକ ଚିନ୍ତା ନ କରି, ରାଜନୈତିକ ସ୍ୱାର୍ଥକୁ ଅଧିକ ଚିନ୍ତା ନ କରି, ସାମୂହିକ ସ୍ୱାର୍ଥକୁ ଚିନ୍ତା କରିବା ସରକାରଙ୍କର ବହୁଳ ପରିମାଣରେ ଅବଗତ ହେବା ଦରକାର ସେ ବିଷୟରେ। ତେଣୁକରି ମୁଁ ଜନସାଧାରଣଙ୍କୁ ଏତିକି ଜଣେଇବି ଯେ ଏଭଳି ଜନ ଅସନ୍ତୋଷ କାର୍ଯ୍ୟକୁ ଜମାରୁ ବି ସହ୍ୟ କରନ୍ତୁନି। ଯେଉଁଠି ବି ଦେଖୁଛନ୍ତି ଏଭଳି କାର୍ଯ୍ୟ ହେଉଛି, ଯେଉଁଠି ବି ଦେଖୁଛନ୍ତି ମେଡ଼ିକାଲରେ ଏଭଳି ଅସ୍ୱାଭାବନୀୟ କାର୍ଯ୍ୟ ହେଉଛି, ସେଠି ସଙ୍ଗେ ସଙ୍ଗେ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତୁ। ଜୟ ଜଗନ୍ନାଥ।